କଣ ସେୟା ଭାବିଛି ଯେ ଏମାନେ ପାର୍ଟି କରିଥାନ୍ତି ବା ଭୁଲି ଯାଅ, ଭୋଟରୁ ବି ତ ପଇସା ଦେଇକି ଭୋଟ ପାଇଯିବା ଆସୁଛି। ଆମେ ଏ ପ୍ରଶ୍ନ ମ୍ୟାଡ଼ାମ ଟୁକୁନି ସାହୁଙ୍କୁ ପଚାରିଲୁ, ପରିବହନ ମନ୍ତ୍ରୀ। ସେ ଆହୁରି ଚିହିଁକି ଉଠିଲେ, କହିଲେ ଫାଲତୁ ପ୍ରଶ୍ନ ପଚାରୁଛ, ଇଣ୍ଟେନ୍ସନାଲି ପଚାରୁଛ, ତିନି ଦିନ ହୋଇଗଲାଣି କାହା ବିରୋଧରେ ଆକ୍ସନ ହୋଇନି, ପରିବହନ ଡିପାର୍ଟମେଣ୍ଟର କେହି ମୁହଁ ଖୋଲୁନାହାନ୍ତି, ଏବଂ ୟାର ଏକମାତ୍ର ସଲ୍ୟୁସନ୍ କୋର୍ଟ, କୋର୍ଟରେ ହିଁ ଯାହା ହୋଇପାରିବ କାରଣ ଏମାନେ ସବୁ ମିଶିକି ଅଛନ୍ତି। ସାର୍ ନାଇଁ ତ କେହି ଯଦି ନ ଶୁଣିଛି ଶେଷ ଉପାୟ ହେଉଛି କୋର୍ଟ। କୋର୍ଟ ବି କ'ଣ ତନ୍ତ୍ର ଶୁଣିବ, ସେ ବି ବର୍ଷ ବର୍ଷ ଗଢ଼ିବ, କେତେ ସାକ୍ଷୀ ପ୍ରମାଣ ଏଗୁଡ଼ା ଦେବାରେ ଆପଣଙ୍କୁ ବହୁତ ଡେରି ହେବ। ସେ ସାକ୍ଷୀମାନଙ୍କୁ ଡରେଇକି ହତ୍ୟା ଫତ୍ୟା ଧମକ ଦେଇକି ତାକୁ ଆପଣ ଘୁଞ୍ଚେଇ ନେବେ, ଆପଣଙ୍କୁ ଧମକେଇବେ, ଏସବୁ ଏମିତି ଗୋଟେ ହେଇଗଲାଣି। ଆପଣ ଦେଖୁନାହାନ୍ତି ଏମଏଲଏ ଏମ୍ପି କିମ୍ବା ମନ୍ତ୍ରୀ ସେମାନେ ତ କୋଟା ସିଷ୍ଟମ୍ କରି ନେଉଛନ୍ତି, ତୁ ତତେ ଏତିକି ଦେଲି ତୋ ଏରିଆରୁ ଏତିକି ମତେ ଆଣିକି ଦେବୁ, କିମ୍ବା ଅମକ ହେଲେ ଏତିକିଟା ତୋ ପାଇଁ କାମ ଜୁଟେଇବି, ଏତିକି ଟଙ୍କା ଦେଲେ ହେବ। ଏ ତ ତାଙ୍କ କୋଟା ସବୁ ସିଷ୍ଟମ ଆରମ୍ଭ ହେଲା, ସେଠି ବି ପିସି ଚାଲିଛି, ଏମାନେ ଜାଣୁନାହାନ୍ତି ଏମାନେ ପ୍ରତ୍ୟେକ ଏମଏଲଏ ଏମ୍ପି ଯେତେବେଳେ ଆରମ୍ଭ କରୁଛନ୍ତି ଏମିତି ଅନ୍ୟମାନେ କେମିତି ନ କରିବେ ସେମିତି। ତେଣୁ ବହୁତ କମ୍ ଅଛନ୍ତି ଯେଉଁ ଖରାପ ନୁହନ୍ତି, ଏତେ ଖରାପ ନୁହନ୍ତି ଏମଏଲଏ ଏମ୍ପି, କ'ଣ ଭଲ ନାହାନ୍ତି, ବହୁତ ଭଲ ଅଛନ୍ତି, କିନ୍ତୁ ଅଧିକାଂଶ ସବୁ ପଇସା ମାରିବାରେ ଏତେ ବ୍ୟସ୍ତ ଯେ ଅନ୍ୟମାନେ ପଇସା ମାରୁଥିଲେ ସହାୟ କରୁଛନ୍ତି। ଏଇ ଯେପର୍ଯ୍ୟନ୍ତ ପରସ୍ପରକୁ ସାହାଯ୍ୟକାରୀ ମନୋବୃତ୍ତି ନ ଆସିଯିବ ଥିବ ଯେପର୍ଯ୍ୟନ୍ତ ଥିବ ସେପର୍ଯ୍ୟନ୍ତ ଏମିତି ଚାଲିଥିବ। ଏଇଟା ପଲିଟିକାଲ ସିଷ୍ଟମରେ ଭୁଲ ଅଛି ଯେ ନିଜେ ସେମାନେ ସାଧୁ ନ ହୋଇଥିବାରୁ ଅନ୍ୟ ଅସାଧୁ ଲୋକମାନଙ୍କୁ ଛାୟା ଦେଉଛନ୍ତି, ତାହେଲେ ସେମାନେ ତାଙ୍କ ନିଜ କୋଟା ବି ପାଇଯିବେ। ଆପଣ କେହି ନିଜ ଦେଖୁନାହିଁ, ଯଦି ଜଣେ ଖର୍ଚ୍ଚ କରି ତା ଦରମା ଏମଏଲଏ ଏମ୍ପି ହିସାବରେ ଯେତେ ପାଇବ ତାଠୁ ବେଶୀ ଯଦି ଖର୍ଚ୍ଚ କରିବ ନିର୍ବାଚନରେ କେଉଁଠି ଆଣିବ, ଏ ତ ମୂଳ ଆରମ୍ଭ ହେଲା ସେଟା। ସେ ଯେହେତୁ ପଇସା ଦରକାର ତାର ଯେତେ ଖର୍ଚ୍ଚ କରି ତାର ସୁଧ ମୂଳ ଆଦାୟ କରିବ, ତେଣୁ ସେ ଅଫିସରମାନଙ୍କ ଉପରେ ଚାନ୍ଦା ଆଦାୟ କରିଦେଉଛି। ଯଦି ଅଫିସରମାନେ ତାଙ୍କ ପାଇଁ ପଇସା ଆଦାୟ କରିବେ ସେ କାହିଁ ନ ନେବ, ଯାହା ହାତ ବାଟେ ଯିବ ଲାଞ୍ଚଟା ସେ ତ ପୁଣି କିଛି ମାରିବ। ତେଣୁ ଏମିତି ହେଇକି ଲୋକେ ସାଧାରଣ ନାଗରିକ ବହୁତ ହଇରାଣ ପଡ଼ୁଛି, ବେଶୀ ଖାଇବା ପାଇଛି। ଆପଣ ଆପଣଙ୍କ ଭଳି ଅର୍ଗସ ଭଳି ଜଣେ ଗୋଟିଏ ଦୁଇଟି ଅନୁଷ୍ଠାନ ସିନା ଏତେ ଖୋଲିକି ତନ୍ନତନ୍ନ କରି ପରୀକ୍ଷା କରୁଛନ୍ତି, ସମସ୍ତେ କରୁନାହାନ୍ତି। ଆପଣ କେତେ ଦିନ ପାଟି କରିବେ, ଏମିତି ବକି ବକି ଚୁପ୍ ହେଇଯିବେ, ସେମାନେ ଭାବୁଛନ୍ତି ହଁ ଏମିତି ଲେଟ୍ ଦି ଡଗ୍ସ ବାର୍କ କାରାଭାନ୍ ୱିଲ୍ ପାସ୍ ଅନ୍, ଏମିତି ଯୋଉ ନାହିଁ ନା କଥା, ସେମିତି କଥା ଚାଲିଛି। ଏ ଗଭର୍ଣ୍ଣମେଣ୍ଟ ସେୟା ଭାବିଛି ଯେ ଏମାନେ ପାଟି କରିଥାନ୍ତି ବା ଭୁଲି ଯାଅ, ଭୋଟରୁ ବି ତ ପଇସା ଦେଇକି ଭୋଟ ପାଇଯିବା। ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ଥିଲେ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତି, ମୋ ସହଯୋଗୀ ସନ୍ତୋଷ ଜେନା ଥିଲେ ନ୍ୟୁଜ୍ ରୁମ୍ରେ ଯେ ବରାବର ଏହାର ଖୁଲାସା କରୁଛନ୍ତି, ଏବଂ ଆମ ସହିତ ମୋ ସହଯୋଗୀ ବିଶ୍ୱଜିତ ଦାସ, ମୋ ସହିତ ଦୀପ୍ତି, ଏବଂ ମୋ ସହିତ ଥିଲେ ସଞ୍ଜୟ। ଏବଂ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ସଞ୍ଜୟ ବିଶ୍ୱାଳ ଏବଂ ଯଶବନ୍ତ ପଣ୍ଡା ଏମାନଙ୍କର ପୋଲ୍ ଖୋଲିଯାଇଛି, ଏମାନଙ୍କ ନାଁରେ ଆଗରୁ ଅଭିଯୋଗ ଅଛି, ଏମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ସତ୍ତ୍ୱେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହୋଇନି, କିଛି ଆକ୍ସନ୍ ହୋଇନି, ତାଙ୍କୁ ପ୍ରମୋସନ୍ ଦେଇକି ତାଙ୍କୁ ପୁରସ୍କୃତ କରାଯାଉଛି। ଆଉ ବାବାରେ ଏମିତି ଚାଲିଛି 5T, ଏମିତି ଚାଲିଛି ପରିବହନ ବିଭାଗ, ଆଉ ପରିବହନ କମିଶନରଙ୍କ ପାଟିରେ ତୁଣ୍ଡି, ଏବଂ ମନ୍ତ୍ରୀ ମ୍ୟାଡ଼ାମ ଟୁକୁନି ସାହୁ ବି ଚୁପ୍, ମୁହଁ ବୁଲେଇକି ପଳାଉଛନ୍ତି।